ଦିନେ ପପୁ ହାତରେ ଗୋଟେ ମିଠା ପ୍ୟାକେଟ ଧରି ଖୁସିରେ ଯାଇ ତା ଜେଜେଙ୍କୁ କହିଲା, ଜେଜେ ନିଅ ମିଠା ଖାଅ। ଜେଜେ କହିଲା, ଆବେ ଶଳା ତୁ କୋଉ ଖୁସିରେ ମିଠା ବାଣ୍ଟୁଛୁ? ପପୁ କହିଲା, ଜେଜେ ମୁଁ ମାଟ୍ରିକ ପରୀକ୍ଷାରେ ପାସ୍ ହେଇଯାଇଛି। ଜେଜେ କହିଲେ, ସତରେ? ହେଲେ ଶଳା ମୁଁ ତ ତତେ କେବେ ପାଠ ପଢ଼ିବାର ଦେଖିନି। ପପୁ ସାଙ୍ଗେ ସାଙ୍ଗେ କହିଲା, ଜେଜେ ଗଲା ସପ୍ତାହରେ ପଡ଼ିଶା ଘର ରୂପା ଭାଉଜର ପୁଅ ହେଇଥିଲା ବୋଲି ସିଏ ମିଠା ବାଣ୍ଟୁଥିଲା। ତମେ ତ ଭାରି ଖୁସିରେ 2-4ଟା ମିଠା କିଣିଦେଲ। କାଇଁ ରୂପା ଭାଉଜକୁ ପଚାରିଲନି? ଆଲୋ ତୋର ଆଉ ତ ଘଇତାର ପେଲାପେଲି ହବା ତ ମୁଁ ଦେଖିନି, ତୋର ଛୁଆ କେମିତି ହେଲା? ଆଜ୍ଞା ଆସନ୍ତୁ ଏବେ ଟିକେ ଜ୍ଞାନ ପେଲିବା। ଯେଉଁ ନାରୀ 5 ମିନିଟ୍ରେ ଆପଣଙ୍କ କଥା ମାନିବା ପାଇଁ ରାଜି ହେଇଯାଆନ୍ତି ସିଏ ହେଉଛନ୍ତି ଆପଣଙ୍କ ମା'। ଯେଉଁ ନାରୀ 15 ମିନିଟ୍ରେ ଆପଣଙ୍କ କଥା ମାନିବାକୁ ରାଜି ହେଇଯାଏ ସିଏ ହେଉଛି ଆପଣଙ୍କ ଭଉଣୀ। ଯେଉଁ ନାରୀ 30 ମିନିଟ୍ରେ ରାଜି ହେଇଯାଏ ସିଏ ଆପଣଙ୍କ ଝିଅ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଚିତ୍କାର କଲା ପରେ ବି ଯେଉଁ ନାରୀ ଆପଣଙ୍କ କଥା ଶୁଣେ ନା ସିଏ ହେଉଛି କିଏ? ଆରେ ଭାଇ ସିଏ ହେଉଛି ଗୋଟେ କାଲୁଣୀ। ସବୁ କଥାରେ ବିଚାରି ସ୍ତ୍ରୀ କି ମଝିରେ ପୁରେଇ ଅଯଥାରେ କାହିଁକି ବଦନାମ କରୁଛ କହିଲ? ଅତି ଗୋଟେ। ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।